ଝିଅ ଆଇ ପଳେଇ ସେଟା ଜଣା ଡରୁଛି ସେଟା କାଇଁ ଧରିଛି ଆସୁଛୁ ସେଥିରେ ଗୋଟେ କଣ୍ଟା ଗୁରା ମାଲ ନେଇଯାଇଛି ଏଇ ଦେଖିନି ଆଣିକି ସେଠି ପକେଇଦେଲା ଯା ଯା ପଳା କହିଛି କଣ ସେ କଣ କଲାଣି କହିବ କୋଳକୁ ପଳେଇ ଆସିବନି କୋଳକୁ ଆସିବ ଯେ ତାକୁ ଟିକେ ଆଡ଼କୁ କଲେ ହବ ନା ରହିଯା ଘରକୁ ଯିବ କଦଳୀ ଧନରେ ଜାଣି କଦଳୀ ନେଇ ଆସିବି ବେଶୀ ପକା ନା ସେ ଆଉ ସବୁ କୋଳୁ କୋଳୁକୁ ବସ କୋଳୁ ମଙ୍ଗୁରେ କହିଥିନି ଆଣିକି ଆସିବ ବୋଲି କଣ କଲା ଠିକ ଆଗରେ ଦୁଇଟା ପକା
ଆଣିଲୁ ନୁ କଦଳୀ ମାମା କହିଛି କଦଳୀ ଯା ଯା କହିଛୁ ଯା ମାମା କହିଛି କଦଳୀ ସେଇଠି ବସ ଉପରେ ଉପରେ ବସ।